जुहार, गुड मॉर्निंग। आओ आज ये विश्वकर्मा पूजा, समस्त विश्वकर्मा पूजार बहुत बहुत अभिनंदन। आओ एथर तो दूरे दूरे पड़छे ना हले गणेश पूजा आओ विश्वकर्मा पूजा पाखे पाखे पड़सी। आओ आज का गुटे बाबूर जन्मदिन है। विश यू ए वेरी हैप्पी बर्थडे रोनक। जन्मदिन बहुत बहुत शुभेच्छा बेटा। आओ तार माँ मत कालिका कहले। आओ देख ଏଇଟା କିନି ଆମେ ଯେନ ଶାଗତୁନ୍ ଆନ୍ସୁଁ ସବୁଦିନ ହେନର୍ ଜାଗାଏ ଆମର ଘର ପାଖେ ଅଛେ ମଲ୍, ଏଇଟା ମୋର୍ ମଲ୍ କହେସନ୍। ଆଉ ଆମେ ତ ନି ଯିବାର୍, ତାର୍ ବାପା ହି ଯିସନ୍ ଏକଲା ବେଲେ ତାହାକେ କହିଲୁ ଭିଡ଼ିଓ ଟିକେ କରିକିରି ଆନ୍ବ କହିଲି। ଆଉ ଇନେକିନି ସବୁ ସାମାନ ମିଲ୍ସି, ଫୁଲ୍ ନୁ ନେଇକିରି କିନି ଫଲ୍ମୂଲ୍ ଶାଗ ତୁନ୍ ମାନେ ପ୍ୟାକେଟ୍ ସାମାନ ଡାଲ୍ ଚାଉଲ୍ ସବୁ ଖୁଲା ଖୁଲାଟା ହେଟା ରଖା ହେଇଛେ। ଡାଲ୍ ଚାଉଲ୍ ଏଇଟା ସବୁ ଲେଖା ଲେଖା ହେଇକିରି ରଖା ହେଇଛେ। ସବୁ ଜିନିଷ୍ ମିଲ୍ସି। ଆଉ ସବୁନୁ ଭଲ୍ କଥା ଏଇଟା କି ମଲ୍ ମାନକେ କିନି ଟେମ୍ପରେଚର୍ ନାପିକିରି ଢୁକଉଛନ୍ ଆଉ ସାନିଟାଇଜର୍ ପୁରା ଧ୍ୟାନ ଦଉଛନ୍। ବେଲେ ଏମିତି ବାହାରନୁ ଆମେ ବେଶୀ କମ୍ ଜିନିଷ୍ ଘିନ୍ସୁଁ, ନି ଘିନୁ କହିଲେ ଚଲେ। ଇନେ ତ ସବୁ ଜିନିଷ୍ ମିଲୁଛେ, ଟିକେ 2-3 ଟଙ୍କାର ଫରକ ଥିସି ମଲ୍ ମାନକେ ବାହାରନୁ, କିନ୍ତୁ ସେଫ୍ଟି ତ ଏ। ଆଉ ଇନେ ସବୁ ପନିର୍, ସବୁ ବ୍ରେଡ୍, ସବୁ ସବୁ ଜିନିଷ୍ ମିଲ୍ସି। ଆଉ ଏଇଟା ବିଲିଂ କାଉଣ୍ଟର୍ରେ ତାଙ୍କେ କହିଥିଲେ ଟିକେ ବନେଇକିରି ଆନ୍ବ ଭିଡ଼ିଓ କହିକିରି। ଆଉ ଏଇଟା ଦେଖ କାଲିର ମୁଗ ଡାଲ୍ ଯେନ୍ ବତରେଇଥିଲି ଅଧା ବନାଲି ସିଝା, ଆଉ ଏଇଟା ଅଧା ଅଛେ ନ। ଆଉ ଏଠି ଏଇଟା କି ମୁଇଁ ଡାଲ୍ ବନେଇ ପକାବି, ଆଉ ଏଠିକେ ଟିକେ ହଲଦି ଆଉ ଟିକେ ନୁନ୍ ଦେଇକିରି ସିଝାବି। ଗିଲାସା ବାଗିରି ପାଣି ଦେଇକିରି, ବେଶୀ ପାଣି ନି ଦଉଁ, ଆଉ 2-3 ସିଟି ହେଲେ ଏଇଟା ସିଝିଯିବା ଭଲକିରି। ଆଉ ହେତ୍କି ବତରେଇଛେ ବୋଲେ ତ ଯେନ୍ତା ହେଲେ ଖାଇକି ଲାଗ୍ବା ନା। ଆଉ ଡାଲ୍ ବଢ଼ିଆ ଲାଗ୍ସି ମୁଗ ଡାଲ୍ର। ଆଉ ତ ଏଇଟା ତ ମୁଇଁ ସ୍ପେଶାଲ୍ ବନାବି ଚଟନି ଦେଇକିରି। ଆଉ ଏଇଟା ଧନିଆ ପତରେ, ଧନିଆ ପତର ଟିକେ ବନେଇକିରି ଦେମା, ଚଟନି ବନାମା ବୋଲି ଟିକେ ବନେଇକିରି ଦେମା। ଆଉ ଏଇଟା ମୁଇଁ ଭଲକିରି ଧୋଇ ଦେଇଛେ। ଆଉ ଦେଖ ତାର ନଡ଼ା ମାନକେ କିନି ମୁଇଁ ଅଲଗେଇ, କାହିଁକି ନଡ଼ା ନୁଡ଼ି ଥିଲେ ଭଲ ଲାଗ୍ସି। ଆଉ ଏଇଟା ତାର ପତର ଦୁଇଟା ଅଲଗେଇ ଦଉଛେ, ତାକି ଏଇଟା ପଛେକା ଲଗାବି ଶାଗ ଟିକେ। ଆଉ ବାକିଟା ଏଇଟା ସବୁ ଚଟନି ବନାମା। ଆଉ ଏଇଟା ମୁଠା ବାଗିର ଅଲଗେଇ ଦେଲି, ପଛେ ଏକା ହେନ୍ତା କାଟିକିରି ଦେବି କହିକିରି। ଆଉ ଏଇଟା ତ କାଟିଦେବି ଭଲକିରି, ଟିକେ ଛୋଟ ଛୋଟ କରି କାଟିଦେଲେ ଭଲ ହେସି, ଏନ୍ତା ଦେବାରନୁ ନହେଲେ ତ କିନ୍ଦ୍ରୁ ଥିସି ବୋଲେ ଏଇଟା କାଟି ଦଉଛେ। ଆଉ ଧନିଆ ପତର ଟିକେ ବନେଇକିରି ଦେଇଛେ। ଆଉ ଏଥିକେ ମୁଇଁ ଦେଇଦେବି ମିର୍ଚା ଆଉ ଲେସୁନ୍। ଆଉ ଚଟନିଟେ ବନାମା, ଆଉ ଇ ଚଟନିଟା କିନି ଏନ୍ତା ଇ ମୁଗ ଡାଲ୍ ଲାଗି ହିଁ ବନଉଛେ ବୋଲେ ବଢ଼ିଆ ଲାଗ୍ବା, ଦେଖ୍ବେ ଲାଷ୍ଟ ତକ ଭିଡ଼ିଓ ରେସିପି ବି ଭଲ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି, ଏନ୍ତା ଥରେ ବନେଇକିରି ଦେଖ୍ବେ। ଆଉ ଏଠି ଧନିଆ ପତର ଦେଇଦେଲି, ଆଉ ଏଥିକେ ମିର୍ଚା ଦୁଇଟା ଦେଇଦେଉଛେ, ଟିକେ ଜଲ୍ବା। ଆର ଦିନରେ ଟିକେ ଚଟପଟା ଖାଇବା ଲାଗି ଇଚ୍ଛାସି, ଉପାସର ଦେଖ୍ବ। ଆଉ ନୁନ୍ ନୁନ୍ ସରି ଲେସୁନ୍ ଦେଇକିରି ମାଟି ଆଣିଛେ ଏଇଟା, ଆଉ ଏ ମିର୍ଚା ଲେସୁନ୍ ଆଉ ଧନିଆ ପତରେ ଏଇଟା ବଢ଼ିଆସେ ଚଟନି ଗୋଟେ ବନିଗଲା। ଆଉ ବାକି ଜିନିଷ୍ ମାନେ କାଟିଛେ, ପାତଲଘଣ୍ଟା, ଉଇଲ୍, ଅଦା, ଲେସୁନ୍, କଞ୍ଚା ମିର୍ଚା ଏଇଟା ସବୁ କାଟିଛେ ହେଲା। ମୁଇଁ କିଛି ଦରକୁଟାନି କରିକି କିଛି ବାଟିନି, ଅଦାକେ ବି ଛୋଟ ଛୋଟ କରିକିରି କାଟିଛେ, ଆଉ ମିର୍ଚା ଲେସୁନ୍କେ ବି ହେନ୍ତା କାଟିଛେ, ପାତଲଘଣ୍ଟାକେ ବି ହେନ୍ତା ଛୋଟ ଛୋଟ କରି କାଟିଛେ। କେତେ ବାଣ୍ଟୁଥିବ ଟିକେ ଟିକେଟା ସେଥିର୍ଲାଗି। ଚଲ ରେଡ଼ି ହେଇଗଲା, କଢ଼େଇ ଟିକେ ତେଲ ଦଉଁ। ତେଲ ଜାନିକିରି ଦେବେ ଯେନ୍ ହିସାବର ଖାଇସନ୍, ଆଉ ଯେତ୍କି କମ୍ ହେଇପାର୍ବା ହେତ୍କି ଖାଇବା ଲାଗି ଚେଷ୍ଟା କର୍ବାର୍ କଥା ତେଲ ମସଲା ସବୁ ଜିନିଷ୍। ଆଉ ଏଇଟା ତେଲ ଟିକେ ଚଟକି ସରି ତେଲ ଗରମ ହେଇଗଲେ ଏଥିକେ ମୁଇଁ ଦେଇଦେବି ଜିରା, ଆଉ ଟିକେ ବାଗେ ଏଥିକେ ଦେମା ହିଙ୍ଗ। ହିଙ୍ଗ ପସନ୍ଦ ଅଛେ ବୋଲେ ଦେବେ, ଯାହାକେ ଭଲ ଲାଗିନି ଦେବେ, କିନ୍ତୁ ହିଙ୍ଗଟା ଭଲ୍ ହେ ଖାଇବାର୍ କଥା। ଆଉ ଏଠି ଟିକେ ବାଗେ ମୁଇଁ ହିଙ୍ଗ ଦେଇଦେଉଛେ, ଆଉ ଜିରାଟା ଟିକେ କଲର୍ ଚେଞ୍ଜ ହେଇଯାଉ, ତାପରେ ବାକି ଜିନିଷ୍ ମାନେ ଦେମା। ଆଉ ଦେଖ ଚେଞ୍ଜ ହେଇଗଲାନ, ଏଠିକେ ମୁଇଁ ଦେଇଦେଉଛେ ଲେସୁନ୍, ଅଦା ଆଉ ମିର୍ଚା, ଯେତ୍କି ଯେତ୍କି କାଟିଛୁ ବୋଲି ସବୁ ଦେଇଦେମା, ମିର୍ଚା ଉଇଲ୍ ସବୁ ଏକା ସାଙ୍ଗେ ମୁଇଁ ଦେଇଦେଉଛେ, କାହିଁକି ସବୁଟା ତ କଟା ହେଇଛେ ଆଉ ସବୁଟା ହେତ୍କି ହିଁ ଟାଇମ୍ ନେବା ଭାଜବାର୍ ଲାଗି, ବୋଲେ ହେଥିର୍ଲାଗି ମୁଇଁ ଏକା ସାଙ୍ଗେ ସବୁ ଦେଇଦେଉଛେ। ଆଉ ଏନ୍ତା କାଟି କାଟିକିରି ବନାବ ବୋଲେ ବି ବଢ଼ିଆ ଲାଗ୍ସି, ଏନ୍ତା ପିସ୍ବାରନୁ ବି ଆଉ ଭଲକିରି ଭାଜୁଁ। ଶୁଖା ମିର୍ଚା ଗୋଟେ ବି ଦେଇଦେଉଛେ, ଆଗୁନୁ ଦେଲେ କିନି ଶୁଖା ମିର୍ଚାଟା ଜଲି ଯାଇଥିତା, ପୁଡ଼ିକି ଯାଇଥିତା, ହେଥିର୍ଲାଗି ପଛେକା ଦେଲି। ଆଉ ଏଇଟିକେ ଲାଲ୍ ହେବା ତକ ଭାଜମା ପୁରା ସବୁ। ଆଉ ଦେଖ ଲାଲ୍ ହେଇଯାଉଛେ, ତାପରେ ମାନେ ଏଇ କଞ୍ଚା ମିର୍ଚା, ଇ ଉଇଲ୍, ଉଲା ସବୁ କଲର୍ ଚେଞ୍ଜ ହେଇଯିବା, ଖାସ୍ କରିକିରି ଉଇଲ୍ଟା ପୁରା ଲାଲ୍ ହେବାର କଥା, କାହିଁକି ଅଦା ଉଦିଟା ତ ଏଖିନି ହେଇଯିସି ଦେଖ୍ବ, ବୋଲେ ଉଇଲ୍ଟା ଟିକେ ଟାଇମ୍ ନେସି। ଆଉ ଏଇଟା ପୁରା ଲାଲ୍ ହେବା ତକ ଭାଜମା,
ଆଉ ସବୁନୁ ମେନ୍ ଜିନିଷ ତା ତଡ଼କା ଯେନ୍ତା ବି ତୁମେ ଶାଗତୁନ୍ ରାନ୍ଧ ତଡ଼କା ମାନେ ଭଲ୍ କରି ଭାଜିବ ମସଲା ମସଲି କେଲେ କିନି ଯେନ୍ତା ଶାଗତୁନ୍ ହେଲେ ବି ଭଲ୍ ଲାଗ୍ସି। ଆଉ ଦେଖ ଏଇଟା ଏନ୍ତା ଭାଜି ଭାଜି ଘିକିରି ପୁରା ଲାଲ୍ ହେଇଦେମା ତାର୍ ପରେ ବାକି ଜିନିଷ୍ ମାନେ ଲଗାମା। ଆଉ ଟିକେ ଟିକେ ଲାଲ୍ ହେଇ ଆଇଲାନ ଏଇଟା ହେଇଗଲାନ ଆଉ ତାର୍ ପରେ ଏଖେନି ଟିକେ ଦେମା। ଦେଖ ସବୁ ଲାଲ୍ ଦିଶୁଛେ ଆଉ ଅଲଗା କଲର୍ ହେଇଗଲାନ କଞ୍ଚା ଥିଲି ଅଲଗା କଲର୍ ଦିଶି। ଆଉ ଏତିକି ମୁଇଁ ଟିକେ ବାକି ଦଉଛେ ଧନିଆ ଗୁଣା, ଧନିଆ ଗୁଣା ନି ଦେଲେ ବି ଚଲ୍ବା ବାକି ଦେଇ ଦଉଛେ ଟିକେ ଭଲ୍ ଲାଗ୍ସି ଧନିଆ ଗୁଣାଟା। ଆଉ ଏଠି ଟିକେ ହଲ୍ଦି ଦେଇଛେ କାହିଁକି ମୁଇଁ ସିଝାଲା ବେଲେ ବି ହଲ୍ଦି ଦେଇଛେ ବାକି ଇ ଯେନ୍ ମସଲା ପାତଘଣ୍ଟା ଲଗାମା ହେତି ଟିକେ ଲାଗ୍ବା କହିକିରି ହେ ହିସାବର ଦେଇଛେ। ଆଉ ଟିକେ ବାକି ଶୁଖା ମସଲା ଦେଇଛେ ବୋଲେ ଟିକେ ବାକି ଭାଜି ଦଉଁ ଧନିଆ ଏ କେ ଯେନ୍ତା ମିଶିଯିବା ତାର୍ ପରେ ଏଠି ପାତଲଘଣ୍ଟା ଦେଇଦେବି ଏଖେନ୍। ଆଉ ପାତଲଘଣ୍ଟାକେ ଛୋଟ ଛୋଟ କରି କରି କାଟିଛେ, ଗୋଟେ ବଡ଼ ପାତଲଘଣ୍ଟା ନେଇଛେ ଦେଶୀ ପାତଲଘଣ୍ଟାଏ। ଟିକେ ବାକି ନୁନ୍ ଦେଇଦେଉଛେ ଇ ପାତଲଘଣ୍ଟାଟା ସିଝିବା କହିକିରି, ଆଉ ପହିଲା ବି ନୁନ୍ ଦେଇଛେ ଇଥି ଲାଗୁ ଖାଲି ମସଲା ଥି ଲାଗ୍ବା କହିକିରି ନୁନ୍ ଦେଉଛେ। ତାର୍ ପରେ ଡେକିକିନି ମୁଇଁ ନି ଖାପେ ଏମିତି ପାତଲଘଣ୍ଟା ବି ତ ଛୋଟ ଛୋଟ କାଟିଛେ ଏମିତି ଭାଜି ଭାଜିକିରି ପୁରା ସଫ୍ଟ କରିଦେମା ମାନେ ଇ ପାତଲଘଣ୍ଟାରେ ପୁରା ଇଏ ହେଇଯିବା ତକ୍ ବିଲ୍ବା ତକ୍। ଆଉ ଦେଖ ବିଲି ହେଲାନ ନୁନ୍ ଟିକେ ଦେଲେ କିନି ଜଲ୍ଦି ନୁ ହେଇଯିସି ଆଉ ସିଝିଯିସି ପାଏନ୍ ଟିକେ ବି ବାହାରସି। ଆଉ ଏଖେନ୍ ଇଟା ପୁରା ଭଲ୍ କରି ଭାଜି ହେଇଛେ। ଏତିକି ଡାଲ୍ ଦେଇଦେଉଛେ ଯେନ୍ ସିଝେଇକିରି ରଖିଥିଲି ଡାଲ୍ ଗୁଟା ମୁଗ୍ ଡାଲ୍, ତାର୍ ପରେ ଟିକେ ଭଲ୍ କରି ମିଶେଇ ଦେଉଛେ। ଆଉ ଯେତ୍କି ଝୋଲ୍ କରବେ ଝୋଲ୍ ତ ବେଶୀ ଭଲ୍ ଲାଗେ ଏଇଟା, ଏଇଟା ଏମିତି ମୋଟା ମୋଟା ଥିଲେ ଭଲ୍ ଲାଗ୍ସି ବୋଲେ ହେ ହିସାବରେ ପାଏନ୍ ଦେବେ। ଯଦି ଦେବାର୍ ଲାଗି ଚାହୁଁଛନ୍ ବୋଲେ ଏଖେନ୍ ଇ ଟାଇମ୍ଥି ଟିକେ ପାଏନ୍ ଦେଇଦେବେ। ଆଉ ଟିକେ ଟିକେ ଫୁଟି ଯାଉଛେ ଦେଖ, ମୁଇଁ ଏଖେନ୍ ଦେଇଦେଉଛେ ଟିକେ ଗରମ ମସଲା ଆଉ ଟିକେ ବାଗି ଧନିଆ ପତର୍ ଯେନ୍ କାଟିକି ରଖିଥିଲି ଧନିଆ ପତର୍ ଫୁଟି ଯାଉଛେ ବୋଲେ ଦେଉଛେ। ଆଉ ଏଇଟା ଭଲ୍ କରି ମିଶେଇ ଦେମା। ଆଉ ବାକି ଅଛେ ଆମର୍ ଚଟ୍ନି, ଚଟ୍ନି ବି ଲଗାମା ଏଇଟାକେ ପହିଲେ ଭଲ୍ କରି ମିଶେଇ ଦେଉ ଗରମ ମସଲାକେ। ଆଉ ଗରମ ମସଲା ଦେଲା ପରେ ବି ବେଶୀ ଗରମ ନି ଫୁଟାନ୍ତାଉ ବୋଲେ ହେଇ ସୁରାସୁରି ମୁଇଁ ଟିକେ ଟିକେ ମିଶେଇ କରିକିନି ସେ ଆମର୍ ଯେନ୍ ବାଟିକିରି ରଖିଛୁଁ ଚଟ୍ନି ଧନିଆ ପତର୍ ଲେସୁନ୍ ମିର୍ଚା ହେ ଚଟ୍ନି ଦେଇଦେବି ଏଖେନ୍। ଏଇଟା ଦେଖ ଫୁଟି ଆଇଲାନ ହେଇ ଆଇଲାନ ହେତ୍କି ବେଲେ ଦେଉଛେ କାହିଁକି ଚଟ୍ନି ଦେଇକିରିକିନି ବେଶୀ ବେଲ୍ ନି ରଖୁଁ ବୋଲେ ହେତିର୍ ଲାଗି ଦେଖ ଫୁଟୁଛେ ଟିକେ ଟିକେ ବୋଲେ ଚଟ୍ନି ଦେଇଦେଉ। ଆଉ ଇଟା ଥରେ ଟ୍ରାଏ କରବେ ଏଇ ଧନିଆ ପତ୍ରକେ ସ୍କିପ୍ ନି କରବେ, ଯଦି ସ୍କିପ୍ କଲେ ବି ଭଲ୍ ଲାଗ୍ବା ବାକି ଟିକେ ଦେବେ ଚଟ୍ନି ଭଲ୍ ଲାଗ୍ସି ତାର୍ ଟେଷ୍ଟ ଅଲଗା ଲାଗ୍ସି ବହୁତ ବଢ଼ିଆ ଟେଷ୍ଟ ଆସି ବୋଲେ ଏଠି ମୁଇଁ ଚଟ୍ନି ଦେଇଦେଲି। ଆଉ ଏଇଟାକି ମିଶେଇ ଦେମା ଭଲ୍ କରି ଆଉ ଫୁଟୁଛେ ଦେଖ। ଆଉ ଏଇଟାକି ତାର୍ ପରେ କିନି ଟିକେ ଗୋଟେ ଉବାଲ ମାନେ ଗୋଟେ ଫୁଟନ୍ ଟିକେ ବୋଲକି ଯିବା କି ଏଇଟାକି ଗ୍ୟାସ୍ ବନ୍ଦ କରିବି ଭଲ୍ କରି ମିଶେଇ ଦେଉଛେ। ଆଉ ତାର୍ କଲର୍ ବି ବହୁତ ବଢ଼ିଆ ହେଇଛେ ଚଟ୍ନି ପଡ଼ିଲା ବେଲେ ଦେଖ। ଆଉ ଟିକେ ଫୁଟିଯାଉ ଟିକେ ଗୋଟେ ବୋଲକନ୍ ପୁରା ଭଲ୍ କରି ବୋଲକି ଗଲେ ଏଇଟା ହେଇଗଲା। ଆଉ ଏଖେନ୍ ମୁଇଁ ଗ୍ୟାସ୍ ବନ୍ଦ କରିଦେବି। ଆଉ ଏଇଟା ମୁଇଁ ନେଇଛେ ପାତଲଘଣ୍ଟା ହେଡ଼ୁଆ ଆଉ ଉଇଲ୍ ଟିକେ କାଟିଛେ ଆଉ ଯେନ୍ ଚଟ୍ନି ବାଟିଥିଲି କିନି ହେଟା ଟିକେ ଦେଇଦେଇଛେ ଧନିଆ ପତରେ କହିକିରି ଆଉ ବଢ଼ିଆ ଲାଗ୍ସି। ଆଉ ନୁନ୍ ଦେଇକିରି ଇଟାକେ ଭଲ୍ କରି ଚିଟ୍କୁଛେ କାହିଁକି ମୁଇଁ ମିର୍ଚା ନି ଦେବାର୍ ଚଟ୍ନି ଟିକେ ଭଲ୍ କରି ମିର୍ଚା ଦେଇଥିଲି ହେଥିର୍ଲାଗି ମୁଇଁ ଟିକେ ନି ଦେବାର୍ ଚଟ୍ନି ବି ତ ଏଠି ମିଶେଇଛେ ହେଥିର୍ଲାଗି। ଆଉ ଟିକେ ବାକି ହେଡ଼ୁଆ ଥିଲା ଦେଇଦେଇଛେ ଆଉ ଟିକେ ବନେଇକିରି ଚିଟ୍କି ପକାବି। ଆଉ ଉପାସର ବାସି ଦିନେ ଏନ୍ତା ଚିଟ୍କା ଟିକେ ମିଲିଗଲେ କିନି ଆଉ କିଛି ଜିନିଷର ଦରକାର ନିନ ମାନେ ଏଇ ଚିଟ୍କା ଥିନ ଖାଇଦେବ ଖୁରିଏ। ଆଉ ଇଆଡ଼େ ମୌସମ ଥଣ୍ଡା ଅଛେ ବୋଲି ମୁଇଁ ତ ଭାତ ବନେଇଛେ, ନହେଲେ ପଖାଲ ଖାଇଲେ ବେଶୀ ଭଲ ଲାଗ୍ସି। ରେଡ଼ି ହେଇଗଲା ଆଉ ଇଟା ତୁନ୍ ତୁନା ମୁଇଁ ବାଢ଼ି ପକଉଛେ ଭାତ ଭୁତା। ଆଉ ଦେଖ ଡାଲ୍ର କଲର୍ ଟେକ୍ଚର୍ କେତେ ବଢ଼ିଆ ହେଇଛେ, ସୁନ୍ଦର ଦିଶୁଛେ ଦେଖ୍ବାର୍ ଲାଗି ଆଉ ଖାଇବାର୍ ଲାଗି ବି ବହୁତ ୟମି ହେଇଛେ। ଆଉ ଆଜି ଆମର ଖାନା ବନିଛେ ଭାତ ଡାଲ୍ ଚିଟ୍କା। ଆଉ ମୁଇଁ ଖାଇ ପିଇ ସାରସି ଫେର୍ ମୁଇଁ ଆପଣମାନଙ୍କର ସଙ୍ଗେ କଥା ହେବି।
बाबू कहीं गला अरे बेलबुड़िया टाइम है आउकनी ये टाइम टा टिके एखन बाबूर बापार मॉर्निंग शिफ्ट चली छे लेकिन तापने बेलबुड़िया ही फ्री रहुचन आउ मते टिके असुविधा हे जउ छे काना असुविधा हो छे जे हटा कहू छे आउ कार कनी जिन उपास में रही थी समस्ते जे भी उपास रहबो कि तार आरो दिने जना पड़सी उपास रहला दिने बिल्कुल भी किछ जना नहीं पड़े पूरा नॉर्मल जेंदा लागसी हेंती लागुतिसी किंतु तार आरो दिने कि टिके थका थका लागसी मते जेंदा लागसी मैं हटा कहू छे टिके टिके थका थका लगसी के मोबाइल टा भल दिस टिके थका थका लगसी है आउ खाई पी सारबो बोले तो पूरा केंता लगसी आउ बाबू रो बापा रो मॉर्निंग शिफ्ट चालू थी लेकिन तपने सखाले बिल्कुल भी टाइम दे नहीं पारबार बोले मत ही सब करके जे पड़छे आउ देखो सखाले मोर मा घर पूछा पूछी झाड़ू पूछा कह दी सन आमर उठवार के साथ दी सन हेटा मेन जिस तार बाबूर खेलना मान फिकी बसवा इदिसे दी बसवा बोले नहीं है हेती लगी हेटा कसन पहले आउ तार जितकी काम दिसे मुई करसे बना बुनी बाबू के खुआ खुई आउ ई मनकर मॉर्निंग शिफ्ट लगी मैंने बाबू के खुआबा नहीं कि देखबा नहीं कि किसी नहीं सफल बेलटा बोले मत ही सब कर अधा घंटार टाइम नेसन खाली जेन जेन घिनबा थी दुदुदा हेटा आनिकी आसन बोले हेन्ता मैनेज करसू कह आई कि ब्लॉगिंग देखे नहीं पार्बार आउ देख ई कोरोना लगी आम इन्हें कहीं जाए नहीं पार्बार मेन कथा है छुआ के धरिकी कहीं जीव कह बुलवार लगी बहुत जगह अच्छे किन्तु टाइम थी तो एंता छुआ के धरिकी जीवा तो मुश्किल है आम घर के जीवा लगी प्लान करुचु घर के जीवा लगी प्लान करुचु किन्तु है कोरोनटाइन है सब जिन चिंता करी फेर रही जाऊ बोले केन दिखे जीव बोले है घर है रंधा हे छुआ टे खेलुचे आउ एत तो किसी करबार नहीं मुई बोले हेटा ही देखे किंतु किसी कथा नहीं रही जिते ओडिशा आईबी कि लॉकडाउन खुली जीवा बहुत बढ़िया बढ़िया ब्लॉग आएगा आउ देख छुआ मन क्या खेलुन पतांगी आम द्वार की आई आउ हेती लगी बोल कर मत भी खराब लगसी बाकी क्या कर भी कह सबुनु मेन कथा कि हेती हेला करे भी मोर चैनल ठीक ठाक चली छे हटा ही मते बहुत खुशी लगसी मोर जितकी भी व्यूअर्स अछन सब्सक्राइबर अछन जेन माने कि सब दिने तांकर कमेंट देखसी कि ही मते एनर्जी पले आसीले कि कथा है माने कमेंट के मे वीडियो अपलोड कर सर भी या किसी कमेंट देखबी कि मते उठे खुशी लगसी आउ ओसे न हो मैं किसी उठे स्टार्ट करसी हेंता लगसी कहो हेती लोग तो देखु छन कहि करी आउ कारण समस्या हो छले तो मैं कहली माने हेई प्रॉब्लम जिन घरर बोले हेन्ता हो कह आती मोर मन टाइम भल ही लगवा कि गोटे अलग कि देखे नहीं पार्बार कहीकि देख भाबुच बहुत जल्दी ओडिशा आसमु कहीकि ओडिशा मुझे थे पल आई 15 दिन क्वारंटाइन दिन टे पल गले बहुत बढ़िया बढ़िया ब्लग आएगा आउ बाबू के देखी दो टे तुलसी पत्र एंता उर्ली उल्ली तार फूल के एंता कर पकोचे एंता सुंगुचे बोले हेती कहूचे आउ कते कथा लगमा कह है प्रोब्लेम है मोर गुटे प्रोब्लेम है मैंने कैसे घर द्वार आउ कपड़ा कचा कि है सब जिनिस के देखा भी कहूचे आ जेनटा रंधा बढ़ा करसी हेटे तो मुझे आपण मान संगे शेयर करसी सबुन बढ़िया लाइफ है कि छुआ मान लाइफ बुझल जे सबुन पूरा सबुन बढ़िया लाइफ छुआ थी लगे छुआ थी लगे कि जिनिस टेंशन नहीं था मस्त खाओ पियो खेलो बहुत बढ़िया दिन है सबुन है जिन मैंने झील जिन ठिया जाली लगा है कुंद्रू को देखे जगे देखे कौचे कुंद्रू लह लगे देखा भी मुझे भल कर भावुचे घर भिडियो बनाबी बनाबी कहीकि बादल लगिकी बिल्कुल भी मन लगे सखाल भी एंता कहती बोले कि भल ही लगे छनछनिया खरा दौ बोले भल लगवा कहसी बाहर नु देखा भी कहीकि भावसी कह बोले कण कह आज भिडियो कि रख सरी मैं तो खुजा
आओ आज ए बेटा हने के नहीं जई ए बेटा ठीक है बाय कहि देबू बाबू भी बोर है एकला खेली खेली करी बोले आज वीडियो के रखू फिर भेट मैं नुआ वीडियो संगे।